ଭଜନ ଗାଆନ୍ତି ଏମିତି ଭଜନ ଆମେ କୌଣସି ଆଶ୍ରମରେ ଗାଇପାରିବେ ଗାଇପାରିବେ କେମିତି ଭଜନ କେବେ କେଉଁଠି କେହି ଗାଇପାରିବେ ମାଙ୍କ ଆଗରେ ଚାରିଟି ଆଣ୍ଠୁ ଆଣିକି ବସିଲେ ଆଉ ଯାଉ କିନ୍ତୁ ପନ୍ଦର ମିନିଟ ବସିଲେ ଜଳି ପନ୍ଦର ମିନିଟ କୋଡ଼ିଏ ମିନିଟ ହଉ ତାହେଲେ କିଛି ମହିମା ତାର ଅଛି ନା ନଥିଲେ ମୁଁ ତିରିଶ ବର୍ଷ ହେଲା ବଞ୍ଚିନଥାନ୍ତି ଏମିତି ଭଜନ ଗାଇ ପାଇଥାନ୍ତି ଏମିତି ଦୁଇ ଘଣ୍ଟା ଆଣ୍ଠୁ ଗଡ଼ି ଗଡ଼ି ବସି ପାରିବ ଆପଣମାନେ ଲୁଚିକି ଆଣ୍ଠୁ ଗଡ଼ି ବସି ପାଇଁ ଦେଖିବେ ପନ୍ଦର ମିନିଟ ଅଧିକ ବସିବେ ଗଡ଼ି ପଡ଼ି ପଡ଼ି